ଗୋଟେ ବାପାଟେ ବାପାକୁ ଯେତେବେଳେ ପୁଅ ଦୁର୍ବ୍ୟବହାର କରେ, ଖରାପ ବ୍ୟବହାର କରେ, କି ବାପା ମାଙ୍କୁ ପୁଅ ଝିଅମାନେ ଯେତେବେଳେ ଖରାପ ବ୍ୟବହାର କରନ୍ତି, ତାଙ୍କ ଅବସ୍ଥା ବୁଝନ୍ତି, ତାଙ୍କୁ ଜିଦ୍ଦି କରନ୍ତି, ଏଇଟା ଆଣ ସେଇଟା ଆଣ ଏମିତି କରନ୍ତି, ବାପା ମାଙ୍କ ମୋର ଗୋଟେ କଥା ବାହାରି ପଡ଼େ କ'ଣ, ବାପ ହେଲେ ବାପର କଷ୍ଟ ବୁଝିବୁ, ମା ହେଲେ ମାର କଷ୍ଟ ବୁଝିବୁ। ଗୋଟେ ପ୍ୟାରେଣ୍ଟସ୍ ହେଲେ ଯେତେବେଳେ ଗୋଟେ ବାପା ମା ହେବ ସେତେବେଳେ ଆମ କଷ୍ଟ ବୁଝିବ। ଆକ୍ଚୁଆଲି ସେ ଜିନିଷଟା ହୁଏ ବି, ଯେତେବେଳେ ଆମେ ବାପା ମା ହୁଏ ସେତେବେଳେ ଆମେ ଗୋଟେ ବାପା ମାର କଷ୍ଟ ବୁଝେ। ଆମ ଛୁଆ କେତେ ଜିଦ୍ଦି କରୁଛି, ତାକୁ ଜନ୍ମ କରିବା କେତେ କଷ୍ଟ, ତାକୁ ପାଳନ ପୋଷଣ କରିବା କେତେ କଷ୍ଟ, ସେତେବେଳେ ଆମେ ବାପା ମାଙ୍କ କଥା ବୁଝି ଆମେ ଗୋଟେ ଭଲ ପୁଅ ହେବା ପାଇଁ চেষ্টা କରୁ। ମୋ ବାପା ମୋ ପାଇଁ ଏତେ କଷ୍ଟ କରିଥିବେ, କିନ୍ତୁ ଯେତେବେଳେ ଆମେ ପୁଅ ହୋଇଛି ସେତେବେଳେ ଭଲ ପୁଅ ହେଇପାରିବନି, ବାପା ହେଲେ ସେତେବେଳେ ଭଲ ପୁଅଟେ ମୁଁ ହେଇପାରିବି। ବୁଝିହେଉଛି? ସେମିତି ଯେତେବେଳେ তুমি ଟିଚର ହେବ ସେତେବେଳେ ଟିଚର କଷ୍ଟ ବୁଝିବ। ପିଲେ କେତେ କଷ୍ଟ করে ଗୋଟେ ଟିଚର ପଢ଼ାଏ ତୁମକୁ, ସେ ଟିଚର ହିଁ ଜାଣେ। ତୁମକୁ ପଢ଼ିବା ପୂର୍ବରୁ ତାକୁ ନିଜକୁ କେତେ ସେ ପଢ଼ିଥାଏ, ସେ ବିଷୟରେ ସେ ଜାଣିଥାଏ, ଫିର୍ ବି ସେ ପ୍ରିପେୟାର ବି ସେ ବିଷୟ নোটস ଲେଖେ, କେମିତି ପଢ଼େ তুমি ବୁଝିପାରିବ। ତା ଆଗରେ 50ଟା ପିଲା ଥାନ୍ତି, ସମସ୍ତଙ୍କ ମେଣ୍ଟାଲିଟି ଅଲଗା। କ'ଣ ପଢ଼େଇଲେ ଦେଖ, ଗୋଟେ ପିଲାକୁ ପଢ଼ିବା ବହୁତ ସହଜ, ଗୋଟେ ପିଲାକୁ ଜାଣିବି ଏଇ ପିଲାଟା এইଭଳି ବୁଝେଇଲେ ସେ ବୁଝିବ। କିନ୍ତୁ 50ଟା ପିଲା ବସିଛନ୍ତି, 50ଟା ପିଲାଙ୍କୁ ଯେତେବେଳେ ପଢ଼େଇବି ମୁଁ ପ୍ରତିଟି ପିଲାଙ୍କୁ ମାର୍କ କିଏ କ'ଣ କଲେ ବୁଝିପାରିବ, ସମସ୍ତଙ୍କୁ ମିଶେଇକି ଗୋଟେ ଏମିତି ପଏଣ୍ଟ ବାହାର କରି ଏଇ ପଏଣ୍ଟଟା କଲେ ସମସ୍ତେ ବୁଝିପାରିବେ। এই ଜିନିଷ ଛୋଟ କଥା ନୁହେଁ। ତ ସେମିତିଆ ତୁମେ ଯେତେବେଳେ ପଢ଼େଇବ ନା, ତୁମେ ସେତେବେଳେ ଟିଚର କଷ୍ଟଟା ବୁଝିବ। ଆଉ ତୁମେ ବି ଯେତେବେଳେ ଷ୍ଟୁଡେଣ୍ଟ ଯେତେବେଳେ ପଢ଼ିବ, ଯେତେବେଳେ 12th ପଢ଼ୁଥିବ, ଅନ୍ୟକୁ ପଢ଼ୁଥିବ, তুমি ବୁଝିବ ଯେ ମୋ ଟିଚର ଜଣେ କେତେ କଷ୍ଟ କରି ମୋତେ ପଢ଼ାଉଛନ୍ତି। ମୁଁ ଯଦି ପାଠ ନ କରି ଯାଉଛି, ମୁଁ ଯଦି ହୋମୱାର୍କ ନ କରୁଛି, ସେ ଟିଚରଙ୍କୁ କେତେ କଷ୍ଟ ଲାଗିବ।